ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ମୋଟ ପାସ୍ ଆର 67.56% ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଭବିଷ୍ୟତରେ ଶିକ୍ଷକତା ସ୍ୱପ୍ନ ଦେଖନ୍ତି ପ୍ଲସ୍ ଟୁ କଳା ଟପର ସମ୍ଭାବନା ସାହୁ। ଆସନ୍ତା 7-10 ଯାଏଁ ଟିଭିରେ ପଢ଼ିବେ ପ୍ଲସ୍ ଟୁ ଛାତ୍ରଛାତ୍ରୀ। କରୋନା ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗ ଫଟୁଆ। 10 ଜଣରୁ ଅଧିକ ଏକାଠି ହେଲେ 1,00,000 ଟଙ୍କା ଜରିମାନା। ଏସ୍ଆଇ ଏବିଡିଓ ଅତିରିକ୍ତି ତହସିଲଦାର ଓ ଡେପୁଟି କମିଶନ ଆଦାୟ କରିପାରିବେ ଦଣ୍ଡ। ସାଂସଦ ଅନୁଭବଙ୍କ ନାଁରେ ଭରଣ ପୋଷଣ ମାମଲା ରୁଜୁ କଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଭୁବନେଶ୍ୱର ସାହାଙ୍କ ପଥରେ ନଡ୍ଡା 2024 ସୁଦ୍ଧା ଭୋଟ୍ ହାର 50%ରେ ପହଞ୍ଚାଇବେ ବିଜେପିର ଲକ୍ଷ୍ୟ। ଆଉ 3,443 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ମୋଟ ଆରୋଗ୍ୟଙ୍କ ସଂଖ୍ୟା 93,774କୁ ବୃଦ୍ଧି। 47 ଜଣଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ଓଡ଼ିଶାରୁ ତାପସ ଓ ବସନ୍ତ। ବାଂଲାଦେଶ ଢାକାରେ ମସଜିଦ ବିସ୍ଫୋରଣ 12 ମୃତ 25 ଆହତ। ଭାରତୀୟ ସେନାଙ୍କ ମହାନତା 3 ଚୀନରେ ନାଗରିକଙ୍କୁ ଉଦ୍ଧାର କରିଦେଲେ ଖାଦ୍ୟ ଚିକିତ୍ସା ସହାୟତା। ଏକେଏନ୍ ସୁପର ଫାଷ୍ଟ ନ୍ୟୁଜ୍ ଭବାନୀପାଟନା।